ମାଓବାଦୀଙ୍କ କବଳରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମୁତୟନ ହୋଇଥିବା ଯବାନ ଆଜି ଓଡ଼ିଶାର ମୁଣ୍ଡ ନୁଆଁଇ ଦେଇଛନ୍ତି। ତାଙ୍କ ବିରୋଧରେ ଆସିଛି ଜଘନ୍ୟ ଅଭିଯୋଗ। କୋରାପୁଟରୁ 100 କିଲୋମିଟର ଦୂର ସେମିଳିଗୁଡ଼ା ଅଞ୍ଚଳରେ ଜଣେ ନିରୀହ ନାବାଳିକାକୁ ସୁରକ୍ଷା କର୍ମୀମାନେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ନବମ ଶ୍ରେଣୀ ଛାତ୍ରୀଙ୍କୁ କୋବ୍ରା ବାଟାଲିୟନର 4 ଜଣ ଯବାନ ଜଙ୍ଗଲ ମଧ୍ୟରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ନାବାଳିକାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। କୋବ୍ରା ବାଟାଲିୟନ ଯବାନଙ୍କ ବିରୋଧରେ ପରିବାର ଏତଲା ଦେଇଥିବା ବେଳେ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଏ ଅବସ୍ଥା କରିବା ପାଇଁ କରିଛନ୍ତି ଆଉ ତାର ଭଉଣୀ ଯାଉ ଶିକାର କରିବା ପାଇଁ ବୁଲୁଛନ୍ତି, ଆଉ ଭଲ ଶିକାର କରୁଛନ୍ତି। ଜୀବନ ସହ ସଂଘର୍ଷ କରୁଥିବା ଏହି ନାବାଳିକା ଜଣଙ୍କର ଦୋଷ ହେଉଛି ସେ ଏକୁଟିଆ ଏକ ଜଙ୍ଗଲ ରାସ୍ତା ଦେଇ ଘରକୁ ଫେରୁଥିଲେ। ସେ ଜାଣିନଥିଲେ ତାଙ୍କୁ ପିଛା କରୁଛନ୍ତି ଯବାନ ରୂପରେ ଥିବା 4 ଜଣ ରାକ୍ଷସ। ସେ ଜାଣିନଥିଲେ ଲୋକଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଥିବା ସୁରକ୍ଷାକର୍ମୀ ପଶୁ ପାଲଟିଯିବେ ଏବଂ ତାଙ୍କର ସବୁକିଛି ଲୁଟି ନେବେ। ଝିଅ ଚାଲି ଚାଲି ଆସୁଥିଲା। ଚାଲି ଚାଲି ଆସୁଥିଲା ବେଳେ ସେ କାମରା ମାନେ ତାର ଲୋକ ଧରିଲେ, କେତେ କର କଲେ କି ଜାଣିବ। ଜଙ୍ଗଲୀ ପାଲଟିଗଲେ ଯବାନ, ନିରୀହ ନାବାଳିକାଙ୍କୁ କଲେ ବଳାତ୍କାର। 15 ବର୍ଷୀୟ ଏହି ନାବାଳିକା ଜଣଙ୍କ ସ୍କୁଲ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ନିକଟସ୍ଥ ହାଟକୁ ଯାଇଥିଲେ ଆଧାର କାର୍ଡର ଜେରକ୍ସ କରିବା ପାଇଁ। ଏହାପରେ ଘରକୁ ଫେରୁଥିବା ବେଳେ ଲାଞ୍ଜିଗୁଡ଼ା ଘାଟିରେ ମାଓବାଦୀ ଅପରେସନରେ ମୁତୟନ 4 ଜଣ ବନ୍ଧୁକଧାରୀ ଯବାନ ତାଙ୍କୁ ଦେଖି ପକାଇଥିଲେ। ହଠାତ୍ ପାଖକୁ ମାଡ଼ି ଆସିଲେ ଓ ନା ଗାଁ ପଚାରିବାକୁ ଲାଗିଲେ। ବିଚରା ଝିଅ ଜଣକ ତାଙ୍କୁ ଦେଖି ଡରିଯିବା ପରେ ସେମାନେ ସିଧା ତାଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇଗଲେ। ତେଲିଗୁଡ଼ା ବୋଲି ଗୋଟେ ଗାଁ ଅଛି, ସେ ଗାଁ ପାଖରେ ଜଙ୍ଗଲ ଅଛି। ସେଠି ଚାଲି ଚାଲି ଆସୁଥିଲାରୁ ତାକୁ କୋବରା ପୋଲିସ ମାନେ ଧରିଲେ। ହାତରେ ଧରିକି ଗୋଟେ ପାଟିରେ କନା ପଶାଇକି ସେ ଝିଅକୁ ଟାଣି ନେଇକି ଜବରଦସ୍ତିରେ ସେମାନେ ଉପରେ ହଇରାଣ କଲେ। ଜଣେ ପରେ ଜଣେ 4 ଜଣ ବଳାତ୍କାର କରିବା ପରେ ଅଚେତ ଅବସ୍ଥାରେ ନାବାଳିକା ଜଣକ ପଡ଼ି ରହିଲେ ଏବଂ କିଛି ସମୟ ପରେ ଚେତା ଆସିବା ପରେ କୌଣସି ପ୍ରକାରେ ଘରକୁ ଫେରିଲେ ଓ ସବୁ କଥା କହିବା ପରେ ନିକଟସ୍ଥ ପଟାଙ୍ଗୀ ଥାନାରେ ପରିବାର ଲୋକେ ଅଭିଯୋଗ କରିଛନ୍ତି। କୁନ୍ଦୁଲି ମେଡିକାଲ ଆଣିକରି ଥାନାକୁ ଟିକେ ଜଣାଇଲୁ, ମେଡିକାଲ ଟ୍ରିଟମେଣ୍ଟ କଲା, କୋରାପୁଟ ନେଇଯାଅ ବୋଲାକୁ ଏଇଠି ଧରି ଏପରା ଡକ୍ଟର ମାନେ ଦେଲେ। ହଁ, ସେମାନେ ଆସିଥିଲେ। ନାବାଳିକା ଜଣକ ଗୁରୁତର ଅବସ୍ଥାରେ କୋରାପୁଟ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅତ୍ୟଧିକ ରକ୍ତସ୍ରାବ କାରଣରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। କୋରାପୁଟ ଜିଲ୍ଲାରେ ଯବାନଙ୍କର ଏହି ଜଘନ୍ୟ କାଣ୍ଡକୁ ନେଇ ଏବେ ଜଳୁଛି ପ୍ରତିବାଦର ନିଆଁ। ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ଶତାଧିକ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। କୁନ୍ଦୁଳି ହାଟ ଛକ ଉପରେ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପଟେ ଏହି ଘଟଣାର ତଦନ୍ତ ଦାୟିତ୍ୱ ନେଉଥିବା କୋରାପୁଟ ଅତିରିକ୍ତ ଏସ୍ପି ଏଭି ରାଓ କହିଛନ୍ତି, ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସେ ରିପୋର୍ଟ ଦେବେ। ଏ ଘଟଣାରେ ପୋଲିସ ଡିଜି ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଘଟଣାରେ ଯେ କେହି ବି ସମ୍ପୃକ୍ତ ଥାଆନ୍ତୁ ନା କାହିଁକି, କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ଏପଟେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଏ ଘଟଣାରେ ଯବାନଙ୍କର ପୋଷାକରେ ଥିବା 4 ଜଣ ବ୍ୟକ୍ତି ଦୁଷ୍କର୍ମ କରିଥିବା ପୀଡ଼ିତା ଯୁବତୀ ତାଙ୍କ ବୟାନରେ କହିଛନ୍ତି। ଏହି ବୟାନ ପରେ ଏବେ ସନ୍ଦେହ ଘେରକୁ ଚାଲି ଆସିଛନ୍ତି କୋରାପୁଟରେ ରହୁଥିବା ରିଜର୍ଭ ଫୋର୍ସର ଯବାନ। ତେବେ ଏନେଇ ଏହି ଘଟଣାକୁ ନେଇ ସିଆର୍ପି ଏବଂ ବିଏସ୍ଏଫ୍ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଉଭୟ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଏହି ଘଟଣାକୁ ଖଣ୍ଡନ କରିଛନ୍ତି। ଏବେ କିସ୍ ଗଲେ ସେମାନେ? ସେମାନେ ମିଛ କହୁଛନ୍ତି କାହିଁକି? ସେ ଯଦି ହଁ ବୋଲେ କହୁଛି ବୋଲେ ମୁଁ ଗାଡ଼ି କେତେ କହିବି ନାଇଁ ବୋଲି।